କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗାଁ ବଜୁଆର ପଡିଆ ଠାରେ ପଞ୍ଚାୟତ ସ୍ତରୀୟ କଳାକାର ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପଞ୍ଚାୟତ ସମିତି ସଭ୍ୟ ରାଜେନ୍ଦ୍ର ନାୟକଙ୍କର ଆୟୋଜନ କ୍ରମେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ କୋକସରା ଅଞ୍ଚଳର ବରିଷ୍ଠ ରାଜନୈତିଜ୍ଞ ତଥା ସମାଜସେବୀ ପଶୁରାମ ପ୍ରଧାନୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ କୋକସରା ବ୍ଲକର ପୂର୍ବତନ ଉପାଧ୍ୟକ୍ଷା ଶ୍ରୀମତୀ ତିଲୋତ୍ତମା ନାୟକ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଗନ ବିହାରୀ ପୂଜାରୀ, ଟେମରା ସରପଞ୍ଚ ଶ୍ରୀମତୀ ଗୌରୀ ଦଳପତି, କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ, ଶୁଭ ଶଙ୍କର, ସୁଧୀର କୁମାର ପାତ୍ର, ଶଙ୍କର ସତନାମୀଙ୍କ ସହ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ସମ୍ମିଳନୀରେ କଳାକାର ବିକାଶ କିଭଳି ଭାବରେ ଆଗକୁ ବଢିପାରିବ ଏବଂ ଗ୍ରାମାଞ୍ଚଳର କଳାକାର ମାନଙ୍କ ପ୍ରତି ସରକାରଙ୍କର ଦୃଷ୍ଟି କେମିତି ପଡିବ ସେଥିପ୍ରତି ବିଶେଷ ଆଲୋଚନା କରାଯାଇଥିଲା। ଉଚ୍ଚସ୍ତରୀୟ କଳାକାର ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି କି ଯେ ଲୁକାୟିତ ଅବସ୍ଥାରେ କଳାକାରମାନଙ୍କର ଅବସ୍ଥା ଯେନ୍ ପହଞ୍ଚିଛି ଆଜି ସେମାନେ ଜାଣି ନେଇ ପାରିବାର ବିଭିନ୍ନ କ୍ଷେତ୍ରରେ ସରକାରୀ ଯୋଜନା ଯେନ୍ ଅନୁଦାନ ଆସୁଛି କଳାକାରମାନଙ୍କର ପାଇଁ ସେଥିରୁ ତ ପ୍ରଥମରେ ସେମାନେ ବଞ୍ଚିତ ହେଉଛନ୍। ତେଣୁକରି ଏଇଟା ଗୋଟେ ପଞ୍ଚାୟତ ସ୍ତରୀୟ ଆମେ କଳାକାର ସମ୍ମିଳନୀ ଆରମ୍ଭ କଲୁ ଡେମରା ପଞ୍ଚାୟତରୁ ଏବଂ ଏଇ ଯେନ୍ କଳାକାରମାନଙ୍କର ଉତ୍ଥାନ ଲାଗି ବିଭିନ୍ନ ପ୍ରକାର ପଞ୍ଚାୟତ ନାମ ଅଛନ୍ତି, 22 ପଞ୍ଚାୟତ ଅଛି କୋକସରା ବ୍ଲକରେ। କୋକସରା ବ୍ଲକର କଳାକାରମାନେ କେତିକି ସୁବିଧା ସୁଯୋଗ ପାଇପାରିବେ ସରକାରୀ ସ୍ତରରୁ ସେ ଉଦ୍ଦେଶ୍ୟ ନେଇକରି ଦୀର୍ଘ ଦିନ ମୋର ଆଜି କି 58 ବର୍ଷ ମୋର ରନିଂ ହେଲାନ, ମୁଁ ଏଇ କଳାରେ ବଞ୍ଚୁଛେ। ବହୁତ ଜାଗାରେ ଘୁମରା ଗାଇଛେ, ବହୁତ ଜାଗାରେ ନାଟରେ ହିରୋଇନ୍ ରୋଲ୍ ବି କରିଛେ, ନିଜେ ବହି ଯାକ ବି ଲେଖିଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ମୁଁ ଆମର ପଛର ଲୋକମାନେ କଳାକାର ଭତ୍ତାମାନେ ପାଇସାରିଲେନ, ଲାଞ୍ଚ ଘୋଷ ଦେଉଛନ୍ କି କେନ୍ତା କେନ୍ତା କରୁଛନ୍ ଯେ ସେ କଥା ସେମାନେ ଜାଣିବେ। ଆର୍ ମୋର ଗୋଟେ ଏନ୍ତା ରଙ୍ଗ ରୂପ ଅଛେ ଆର୍ ଥିଲା, ମୋର ନାଁ ଶୁଣିଲା ପରେ ନୂଆ ବୁହାସେନ୍ ବି କେନ୍ କଣା ଆରୁ ଟିକା ଗୋଟେ କେନ୍ତା ଲୋକ ଟିକେ ଗୋଟେ କେନ୍ତା ଲୋକ ଗୋଟେ ଦେଖୁଥିଲି ସାର୍। କିନ୍ତୁ ଆମେ ଲୋକ ଲୋଚନକେ ଆଜି ପର୍ଯ୍ୟନ୍ତ ସରକାର ଲୋକ ଲୋଚନକେ ନେଇ ପଡ଼ବା। ଆମରି ଲୋକର ଲୋକ ବଡ଼ ବଡ଼ ଲୋକମାନେ ବି ଅଛନ୍, କଳାକାର କରିଦେବୁ ପଇସା ଦିଅ, 500 ଦିଅ, 1000 ଦିଅ, ଆମେ କାଜି ନିତ କାଲି ବି ପାଇମା ଯଦି ଜୀବନ ଥିଲେ ବୋଲିକିରି ଆଜି ପର୍ଯ୍ୟନ୍ତ ଆମେ ଯୋଗିକରି ରହିଛୁ। ଆର୍ ଆପଣମାନେ ଯଦି କିଛି ଦୟା କରୁଛନ୍ କି ଆଗକୁ ଯଦି ଆମର ନାଁ ଗାଁ ପଠାଇ କରିବି ଯଦି କଳାହାଣ୍ଡିରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ ସାଇ ସତ ନ୍ୟୁଜ। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।